ଆଉ ବର୍ତ୍ତମାନ ଆସୁଛୁ ଏଇ ଝରଣା ପାଖରେ। ଆଉ କିଛି ସମୟ ପୂର୍ବରୁ ଆମେ ଭିଡ଼ିଓ ଗୋଟେ ବନେଇଥିଲୁ ଯେ ଆଉ ଯେଉଁ ଆମର ଚାନ୍ଦିପୁର ଗ୍ରାମର ଲୋକମାନେ କେମିତି ଅବସ୍ଥାରେ ଜୀବିକା ନିର୍ବାହ କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଗୋଟେ ଝରଣାର ସିନ୍। ସେଇ ପାଣି ପିଇକି ଆମର ଚାନ୍ଦିପୁର ଗ୍ରାମର ଲୋକମାନେ ଜୀବିକା ନିର୍ବାହ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଆଉ ଦୀର୍ଘ 75 ବର୍ଷ ମଧ୍ୟ ହେଲାଣି ଆମ ଦେଶ ସ୍ୱାଧୀନ ହେଇକି ମଧ୍ୟ ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇମାନେ ଆମର ଚାନ୍ଦିପୁର ଗ୍ରାମର ଗ୍ରାମ ବାସିନ୍ଦା ପରାଧୀନରେ ଅବସ୍ଥାରେ ଅଛନ୍ତି। କିଭଳି ଭାବରେ ତାଙ୍କେ ଜୀବନ ନିର୍ବାହ କରୁଛନ୍ତି। ନା ଏଠି ଜଳର ବ୍ୟବସ୍ଥା ଅଛି, ନା ଏଠି ଶିକ୍ଷାର ବ୍ୟବସ୍ଥା ଅଛି, ନା ଏଠି ରାସ୍ତାଘାଟର ବ୍ୟବସ୍ଥା ଅଛି, ନା ଏଠି ନେଟୱାର୍କର ବ୍ୟବସ୍ଥା ଅଛି। ତ ତେଣୁ ଅନୁରୋଧ କରୁଛୁ ଆମ ସରକାର ବିଜେପି ସରକାରକୁ ମଧ୍ୟ ଆଗାମୀ ଦିନରେ ଏଇ ଗ୍ରାମର ଲୋକମାନଙ୍କ ପାଇଁ ଟିକେ ସୁବିଧା କରାଇବେ। ତାହେଲେ ଆମେ ଗ୍ରାମବାସୀ ମଧ୍ୟ ଉପକୃତ ହେବେ ଏବଂ ଆମେ ମଧ୍ୟ ଉପକୃତ ହେବୁ ଆଉ ବହୁତ ଖୁସି ମଧ୍ୟ ହେବୁ।